ଆଲୋ ମା ଗୁଞ୍ଜନ, ଏ ଦ୍ୱିପହରଟାରେ କୁଆଡ଼େ ଯାଉଛୁ? ମାଖନ କାକା, ମୁଁ ନିକଟସ୍ଥ ବାଲଭବନକୁ ଯାଉଛି। ଆପଣ ଲଳିତାକୁ ବି କାହିଁକି ପଠଉନାହାନ୍ତି? ଆଲୋ ମା, ସେ ଘର କାମରେ ବ୍ୟସ୍ତ ଅଛି। ଇଏ ବାଲ ଭବନ କ'ଣ? ମାଖନ କାକା, ଇଏ ଦିନରେ ଚାଲୁଥିବା ଗୋଟେ ସ୍ୱତନ୍ତ୍ର ବୋର୍ଡିଂ ସ୍କୁଲ, ଯୋଉଠି ଶିଖା ଯାଇଥାଏ ଚିତ୍ରକଳା, ବଗିଚା କାମ, ରଙ୍ଗ କରିବା ଆଉ କୁମ୍ଭାର କାମ, ଏବଂ ଭବିଷ୍ୟତରେ ତାହା ବ୍ୟବହାର କରିବା ପାଇଁ ଶିଖା ଯାଇଥାଏ। ନୂତନ ଜାତୀୟ ଶିକ୍ଷା ନୀତିରେ ଅନ୍ୟାନ୍ୟ ଅନେକ ପ୍ରକାର କାର୍ଯ୍ୟ ରହିଛି। ଆପଣ କାହିଁକି ପଠଉନାହାନ୍ତି? କିନ୍ତୁ ଘର କାମରେ ଆମକୁ ସାହାଯ୍ୟ କିଏ କରିବ? ତା ଛଡ଼ା ଘରର ଦେଖାଶୁଣା କରିବାକୁ କେହି ଦରକାର, ଆଉ ଆମର ପଇସା ବି ନାହିଁ। ସେହି ବିଦ୍ୟାଳୟ ତାକୁ ଅନେକ ଜିନିଷ ଶିଖେଇବ, ଯାହା ତାକୁ ଚାକିରି ପାଇବାରେ ସାହାଯ୍ୟ କରିବ। ତା ସହିତ ଯେଉଁମାନେ ବିଦ୍ୟାଳୟକୁ ଯାଇପାରିବେନି, ସେମାନଙ୍କ ପାଇଁ ଏକ ସାମାଜିକ ଚେତନା କେନ୍ଦ୍ର ବି ଅଛି। ସେମାନେ ଏଥିରୁ ବହୁତ ଲାଭ ପାଇବେ। ଆରେ ବାଃ, ଏ ତ ବହୁତ ବଡ଼ ସୁଯୋଗ। ମୁଁ ନିଶ୍ଚୟ ଲଳିତାକୁ ତୋ ସହିତ ବାଲଭବନ ପଠେଇବି।